ନନ୍ଦଗଡ଼ ସୁବାସ ମୁଥିଲି ଟ୍ରାକ୍ଟର ଚଲାଇବା ସେ ଗୋଟେ ଜଣେ ଡ୍ରାଇଭର ଯାଇଥିଲା ଜମି ଆଡ଼କୁ ଟ୍ରାକ୍ଟର ଛାଡ଼ିକି ଆସିବା ବେଳକୁ ସନ୍ଧ୍ୟାବେଳେ ହିଡ଼ି ମୁଣ୍ଡାରେ ଗୋଟେ ସାପ ଥିଲା, ନାଗ ସାପ ଥିଲା ଆଜ୍ଞା। ନାଗ ସାପଟା ଗୋଡ଼ରେ ଟିକେ ଗୁଡ଼ା ହେଲା ବେଳକୁ ହାତ ସାଙ୍ଗରେ ମାରିଲା ବେଳକୁ ହାତରେ ମାରିଦେଇଛି ଆଉ। ହେଲେ ବର୍ତ୍ତମାନ କ'ଣ କେତେବେଳେ ମେଡ଼ିକାଲକୁ ଆଣିଲା? କ'ଣ ମେଡ଼ିକାଲ ତ ଟିକେ ଆସିବା ପାଇଁ ଲେଟ୍ ହେଇଗଲା ଆଜ୍ଞା, ଗୋଡ଼ ଟିକେ ଅସୁବିଧା ପାଇଁ ଆଉ ଫୋନ୍ ପାରୁନଥିଲା ଲୋକ ପରେ ରାତି 9 ବେଳର କଥା ଆଉ ଟିକେ ଜାଣିନଥିଲେ ଟିକେ ଲେଟ୍ ହେଇଗଲା, ଲେଟ୍ ହେବାରୁ ଏକ୍ସପାର୍ଟ ମରିଗଲେ ଆଉ। ତା କେଉଁଠିକି ଆଣିଲ? ଡଙ୍ଗର ଭେଜା ଆଣିଛ। ଆଣିଲା ପରେ କ'ଣ ହେଲା? ଆଣିଲା ପରେ ତାଙ୍କୁ ମରିଗଲେ ଆଉ କିଛି ଡାକ୍ତର ମରିଗଲା ବୋଲି କହିଲେ। ହଁ ଏବେ କ'ଣ କରୁଛ? ଏବେ ନବରଙ୍ଗପୁରକୁ ନେବୁ ପୋଷ୍ଟମର୍ଟମ ପାଇଁ। ଆଚ୍ଛା, ସେ ପରିବାରରେ କେତେ ଜଣ ଅଛନ୍ତି? ପରିବାରରେ 3 ତାର ପୁଅ ଝିଅ, ପୁଅ ଝିଅ ଆଉ ଜଣେ ମିଶ ଅଛନ୍ତି। ତା ନାଁଟା କ'ଣ? ନା ଚମ୍ପା ମୁଦୁଲି। ବାପା ନା? ବାପାଙ୍କ ନା ଡମ ମୁଦୁଲି। ଆଉ ସେ ମାଇକିନାଙ୍କ ନା? ମାଇକିନାଙ୍କ ନା ଚମ୍ପା ମୁଦୁଲି। ଆଉ ପିଲାଠୁ କେତେଟା ଅଛନ୍ତି? ପିଲାଠୁ 3 ଆଜ୍ଞା। କେମିତି ତାଙ୍କେ ଚଳିବେ? ଚଳିବାଟା ତ ଆଜ୍ଞା ଜମିବାଡ଼ି କିଛି ନାହିଁ, ଖାଲି କାମ ଦାମ କରିକି ଚଳୁଥିଲେ, କିଛି ନାହିଁ ଆଉ। ଏବେ ସେ ପିଲାମାନେ କେମିତି ଚଳିବେ? ଚଳିବାଟା ଆଜ୍ଞା କିଛି ସରକାର ତରଫରୁ କିଛି ସହାୟତା ମିଳିଲେ ହିଁ ଚଳି। Yeah।